ପଛଘୁଞ୍ଚା ଦେଇକି ପଳେଇଥିଲେ, ନା ଆମେ ଦେଇପାରିବୁ ନାହିଁ ଖରା ବହୁତ ସମୟ, ଏଇ କିଛି ମାସର ତଳର କଥା, ପ୍ରବଳ ଜୋର ଖରା ହଉଥିଲା। ଆଉ ସେଇ ଟାଇମ୍ରେ ଆମର ଭାଇ ଯିଏକି ଆମର ପିଣ୍ଟୁ ଭାଇ ଆଗକୁ ବଢ଼ି ଆସିଥିଲେ ଆଉ ରକ୍ତ ଦାନ କରିଥିଲେ, ଆଉ ତା ସହିତ ତାକୁ 2000 ଟଙ୍କା ମଧ୍ୟ ସହାୟତା କରିଥିଲେ, ଆଉ ତାଙ୍କୁ ବି ସ୍ୱାଗତ ହେବା ନିହାତି ଦରକାର। ମୁଁ ପିଣ୍ଟୁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ, ଆଉ ମୁଁ କ୍ଷୀରୋଜ ସାର୍ଙ୍କୁ ରିକ୍ୱେଷ୍ଟ କରିବି ତାଙ୍କୁ ସ୍ୱାଗତ କରିବା ପାଇଁ ଆସିବା ପାଇଁ। ମୁଁ ପଜ୍ କରୁନି ସେମିତି ହେଲା।